ଦୁଇଜଣ ରାସ୍ତାରେ ଏତେ ରାତିରେ ମୁଁ କୁଆଡ଼େ ଯିବି କ'ଣ କରିବି କିଛି କିଛି ମୁଁ ବୁଝିବାଟା ପାଉନି। ଠାକୁରେ ସେ ଶୈତାନ କବଳରୁ ମୋତେ ରକ୍ଷା କର, ମୋତେ ବଞ୍ଚାଇ ଦିଅ ଠାକୁରେ, ମୋତେ ବଞ୍ଚାଇ ଦିଅ। ନିର୍ଜନ ରାସ୍ତାରେ ଚାରି ଛକ ଭିତରେ ସୁନ୍ଦରୀ ତରୁଣୀଟା ଯିବାକୁ ବାଟ ପାଉନି। ପ୍ରତ୍ୟାଖ୍ୟାନ କରି ମୋ ପ୍ରେମ ଜାଗାରେ ବିରାଟ ବଡ଼ କ୍ଷତ ସୃଷ୍ଟି କରିଦେ। ତମେ କିନ୍ତୁ ଯୋଉ କ୍ଷତି ମୋର କରିଛ ସେ କ୍ଷତିର ଯନ୍ତ୍ରଣାରେ ମୁଁ ସାରା ଜୀବନ ଛଟପଟ ହଉଛି, ମୁଁ ତମକୁ ନେଇ ରହୁଛି। ତମେ ଏଠୁ ଚାଲି ଯାଅ, ମୋତେ ଆଟଲିଷ୍ଟ ଟିକେ ଶାନ୍ତିରେ ସତେ ମରିବାକୁ ତ ଦିଅ। ଆଲୋ, ମୁଁ ତ ଏ ପର୍ଯ୍ୟନ୍ତ ଶାନ୍ତିରେ ବଞ୍ଚି ପାରୁନି, ତୁ ଶାନ୍ତିରେ ମରିବୁ କେମିତି? ଗୋଟେ କାମ କର, ତୁ ମୋ କଥାରେ ରାଜି ହେଇଯା, ଆଜି ରାତିଟା ତୁ ମୋ ସହିତ କଟାଇ ଦେ, ତୁ ଯାହା ଚାହିଁବୁ ମୁଁ ସେଇଆ ଦବ। କ'ଣ ଦବ ତମେ ମୋତେ? କ'ଣ ଦବ ତମେ? ସିନ୍ଦୁର ଦେବି, ସିନ୍ଧିରେ ନାଲି ରାସ୍ତା ପରି ସିନ୍ଦୁର ରାସ୍ତା ତିଆରି କରିଦେବି। ଏତେ ରାତିରେ ଏ ଝିଅ କି? ହେ ନାଇ ସାଙ୍ଗ, ସେ କଥା କ'ଣ କି? ଏ ଝିଅ, ଏ ଝିଅଟା ହଉଛି ମୋ ହୋଟେଲ ର ଜଣେ ଲେଡି ୱେଟର। ଆରେ ଆଇ ମିନ୍ କ'ଣ ଗାଲ, ମୋ କ୍ୟାସ ବକ୍ସରୁ କିଛି ଟଙ୍କା ଚୋରି କରି ସେ ପଳେଇ ଯାଉଥିଲା। ଯାଉ ସାଙ୍ଗ, ମୁଁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ନାଇଁ ନାଇଁ ସାର, ଇଏ ଯାହା ସବୁ କହୁଛନ୍ତି ମିଛ କହୁଛନ୍ତି, ଇଏ ମୋତେ ଏଠି ଜୋର ଜବରଦସ୍ତ। ଓ ୟୁ ଶଳା, ଅଲଗା ଟଙ୍କା ରୋଜଗାର କରିପାରିଲନି ଯେ ଶେଷରେ ଚୋରି କଲ। ସାର, ଆପଣ ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସାର କ'ଣ ବୁଝିବେ? ଲୋ ସାର କ'ଣ ବୁଝିବେ? ଦେଖ ସାଙ୍ଗ, କଲେଜ ଠାରୁ ଆଜି ପର୍ଯ୍ୟନ୍ତ ତୁ ମୋତେ ଭଲ ଭାବରେ ଜାଣିଛୁ, ତା ଛଡ଼ା ମୋ ହୋଟେଲକୁ ତୁ ଅନେକ ଥର ଯାଇଛୁ, ମୋ ହୋଟେଲ ର ରେଜିଷ୍ଟ୍ରେସନ ବିଷୟରେ ତୁ ତ ସବୁ କିଛି ଜାଣିଛୁ। ହେଲେ ଏ ଶାଳୀ, ଏ ଶାଳୀ ମୋ ସିସିଆର ଖରାପ କରିଦେଲା। ତୁ ହୋଟେଲକୁ ଯା, ମୁଁ ଏଇଟାକୁ ଥାନାକୁ ନେଇଯାଉଛି। ଯା, ଠିକ ଅଛି ସାଙ୍ଗ, ହେଲେ ମନେ ରଖ ସାଙ୍ଗ, ଏକ ନମ୍ବର ନଟଙ୍ଗି, ଦେଖିକି ଚଳିବୁ ହେଲା। ଦେଶରେ ନାରୀ ସଶକ୍ତିକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇ ଦେଶର ନାରୀ ରାତି ଅଧରେ ରାଜ ରାସ୍ତାରେ ଭାରତୀୟ ନାରୀ ଆପଣ ପରା ହଉଛନ୍ତି ଏ ଦେଶର ସଚ୍ଚୋଟ ପୋଲିସ ଅଫିସର। ସାମ୍ନାରେ ଗୋଟେ କ୍ରିମିନାଲ ଏଠି ଜୋର ଜବରଦସ୍ତ ମୋତେ ଉଠେଇ ନେବା ପାଇଁ ଚେଷ୍ଟା କରୁଥିଲା, ହେଲେ ଆପଣ ଆପଣ ତାକୁ ସସମ୍ମାନେ ଛାଡ଼ିଦେଲେ। ସତର ସାର, ଏ ଦେଶର ପୋଲିସ ଅଫିସର ମାନଙ୍କୁ ମୋର ବି ସଲାମ କରିବା ପାଇଁ ଇଚ୍ଛା ହଉଛି। ମୋର ଏକଥା କେବେ ଶୋଭା ପାଉନି। କଣ କହିଲେ ଆପଣ? କୋଲଗାର କିଏ? କୋଲଗାର କାହାକୁ ଆପଣ କୋଲଗାର ବୋଲି କହୁଛନ୍ତି ସାର? ଆପଣ ମୋତେ ଭୁଲି ଯାଉଛନ୍ତି, ଆପଣଙ୍କ ଭଳି ବାବୁମାନେ ହୋଟେଲର ବେଡ୍ ଉପରେ ଜାଗର ଜାଳି କେବଳ ଆମରି ଭଳି କଲ୍ ଗାର୍ଲ ମାନଙ୍କୁ ଅପେକ୍ଷା କରି ରହିଥାନ୍ତି। ଆଉ ଆମର ଏ ଦେହଟାକୁ ଉପଭୋଗ କଲାବେଳେ ପବିତ୍ର ପ୍ରେମ ବୋଲି କହି ରାତି ସାରା ମନଭରି ଉପଭୋଗ କରନ୍ତି, କିନ୍ତୁ ରାତି ପାଇ ସକାଳ ହେଲା ପରେ ଆପଣ ମାନେ ସବୁ ହେଇଯାନ୍ତି ଗୋଟାଏ ଗୋଟାଏ ଯୁଗ ପୁରୁଷ ରାମଚନ୍ଦ୍ର। ଏଇଆ ତ ତମ କଣ କେବେ ଚାହିଁନ କାହାର ସ୍ତ୍ରୀ ହବାକୁ? ଆଉ ତମେ କଣ କେବେ ଚାହିଁନ କାହା ହାତ ଧରି ସଂସାର କରିବାକୁ? ବାବୁ,
जरदा बेश्या कौन केबे कहार स्त्री है थी ला? पिंगला बेश्या केबे कौन कहा माँ है थी ला? और लक्षे हीरा कौन केबे कहा सहित संसार करी थी ला? नहीं बाबू नहीं आम पाई पर सिंदूर हाट में निया लगी जा आपण बोली पुरुष माने केवल आम बोली बेश्या मान को उपभोग करती हेला आम मथे सिंदूर देले से मन को पाप लागि जीव सर पाप लागि जीव जदी सेई मान के भितरो केही जणे तुम मथे सिंदूर दिए नहीं सर नहीं हम को मना करबो नहीं सर आपण ई कोन कहउछंती हां आमे सिंदूर पिंदिबु नहीं सर गोटे बेसिया पाई सिंदूर केवल हूँ गोटाए स्वप्न जो स्वप्न केवे भी सत्य हुए ना ता छोड़ा किए बा कहीं ये भूल कर किए बा कहीं मो भी गोटे बेसिया मतार सिंदूर दे निज स्त्री भाव ग्रहण करे कहीं एम भूल कर सर किए कहीं भूल कर तुम मतार सिंदूर पिंधाए सर हाँ मुझे तुम हाथ में शंका पिंधाए सर और मुझे तुम हाथ धरी संसार करने को चाहे सर हाँ आसो मु तुम विवाह करी मु तुम मथार सिंदूर देवी सर मु तुम हाथ में शंका पिंधी देवी सर सारा जीवन तुमको नहीं मु संसार करी हाँ बांसाराणी जीवाना खेलची बांसाराणी जीवाना खेलची बांसाराणी